ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଶରଣ ପଞ୍ଜର ବା ମହାମନ୍ତ୍ର କବଚ। ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ। ଆଜ୍ଞା ସ୍ୱାମୀ ଅଚ୍ୟୁତ ଶରଣ, ଆଜ୍ଞା ଗୁରୁ ଅଚ୍ୟୁତ ଶରଣମ୍। ଶ୍ରୀ ଗୁରୁ ଅଚ୍ୟୁତାୟ ନମଃ। ସାଧୁ ସନ୍ତ ଭକ୍ତମାନଙ୍କର ପରିତ୍ରାଣ, ପାମର ଉଚ୍ଛେଦ ସାଧନ ତଥା ଧର୍ମର ସଂସ୍ଥାପନା ନିମନ୍ତେ ପରମ ବ୍ରହ୍ମ ଏ ଧାରା ଧାମରେ ଅବତାର ଗ୍ରହଣ କରନ୍ତି। ଲୀଳା ନିମନ୍ତେ ଭଗବାନଙ୍କର ପରିକର ବର୍ଗ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ସାଧନାରେ ସହଯୋଗ କରି ସମୂଳ କରିବା ପାଇଁ ଜନ୍ମଗ୍ରହଣ କରନ୍ତି। ଯୁଗ ଯୁଗ ଧରି ଏହି ଲୀଳା ଖେଳା ହୋଇଆସୁଅଛି। ଘୋର କଳି ଯୁଗରେ ପାପର ଭାର ଅତ୍ୟଧିକ ହେବାରୁ ଭଗବାନଙ୍କର ଅଂଶାବତାର ଶ୍ରୀ ଚୈତନ୍ୟ ଦେବ ଅବତୀର୍ଣ୍ଣ ହୋଇଥିଲେ। ସ୍ୱଲୀଳାର ପ୍ରଚାର ପ୍ରସାର ନିମନ୍ତେ ପରିକରମାନେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଜନ୍ମଲାଭ କରିଥିଲେ। ପରିକର ବର୍ଗ ବାହ୍ୟ ଓ ଅନ୍ତରଙ୍ଗ ଭେଦରେ ଦ୍ୱିଧା ବିଭକ୍ତ। ଓଡ଼ିଶାର ପଞ୍ଚସଖା ମହାପୁରୁଷମାନେ ଶ୍ରୀ ଚୈତନ୍ୟ ଦେବଙ୍କର ଅନ୍ତରଙ୍ଗ ପରିକର ଥିଲେ। ପଞ୍ଚସଖାଙ୍କର ସମ୍ବନ୍ଧରେ କୁହାଯାଇଛି ନା ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ମହାପୁରୁଷଙ୍କର କୃତ୍ୟ ଶୂନ୍ୟ ସହିତାରେ ଚୈତନ୍ୟ ଦେବ ପଞ୍ଚସଖାମାନଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକୃତି ଦେଇ କହିଛନ୍ତି, ତୁମ୍ଭ ପଞ୍ଚସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ। ଅଚ୍ୟୁତ ଅନନ୍ତ ଯେ ଯଶବନ୍ତ, ବଳରାମ ପୁଣି ଯେ ଜଗନ୍ନାଥ, କଳି ଯୁଗେ ଲୀଳା ପ୍ରକାଶ କରି, ତୁମ୍ଭ ଆଜ୍ଞାକୁ ଥିବେ ଶିରେ ଧରି। ପଞ୍ଚସଖାମାନଙ୍କ ମଧ୍ୟରେ ବୟସରେ କନିଷ୍ଠ ଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ତାଙ୍କର ମୁଖ୍ୟ ଲୀଳା ସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଚିତ୍ରପଡ଼ା ନଦୀ ଉତ୍ତର ତଟସ୍ଥ ନିମାଳ ପଦ୍ମବନ ପୀଠ। ସେ ପୁରାଣ, ବଂଶାନୁଚରିତ, ଗୀତା, ଭାଗବତ ସଂହିତା, ଯନ୍ତ୍ର ମନ୍ତ୍ର ତନ୍ତ୍ର, ଜ୍ୟୋତିଷ, ଚିକିତ୍ସାଶାସ୍ତ୍ର, ଶକୁନ ଶାସ୍ତ୍ର, ଆଗତ ଭବିଷ୍ୟତ, ଧର୍ମ ତତ୍ତ୍ୱ ଭିତ୍ତିକ ଲକ୍ଷାଧିକ ଗ୍ରହଣ ରଚୟିତା। ଗୋପାଳ ଗୁରୁଗୋସାଈ ଭାବରେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଋଷିକୂଲ୍ୟା ପର୍ଯ୍ୟନ୍ତ ପୂଜା ପାଉଥିବା ମହାପୁରୁଷଙ୍କର ଜନ୍ମସ୍ଥାନ। ଜନ୍ମ, ସମୟ ଏବଂ ଜାତି ଇତ୍ୟାଦିରେ ବହୁ କଥାରେ ଲୋକମୁଖରେ ଶୁଣାଯାଏ। ଶୁଆର ମଧ୍ୟ ଶୁଆ କହିବା ନ୍ୟାୟରେ ଗୋସାଇଁଙ୍କର ସ୍ୱଚରିତ ଗ୍ରନ୍ଥମାନଙ୍କରେ ସେ ନିଜ ଜନ୍ମ ବିବରଣୀ, ବଂଶ ପରିଚୟ, ଜାତି ତଥା ଜନ୍ମସ୍ଥାନ ଇତ୍ୟାଦି ପ୍ରାଞ୍ଜଳ ଭାବରେ ଲେଖି ଯାଇଛନ୍ତି।
କେତେକ କହନ୍ତି ଅଚ୍ୟୁତ ଯୋନିଜନ୍ମା ନୁହନ୍ତି। ଶ୍ରୀମନ୍ଦିରସ୍ଥ ଗରୁଡ଼ ସ୍ତମ୍ଭ ନିକଟରୁ ଶିଶୁ ଅବସ୍ଥାରେ ତାଙ୍କୁ ପାଇ ପିତା ଦୀନବନ୍ଧୁ ତାଙ୍କୁ ଲାଳନ ପାଳନ କରିଥିଲେ। ପୁଣି ଜନ୍ମସ୍ଥାନ ବିଷୟରେ କେତେକ କହନ୍ତି ଅଚ୍ୟୁତ ଯେଉଁ ତିଳକଣାରେ ଜନ୍ମିଥିଲେ ସେ ତିଳକଣା ପୁରୀ ନିକଟରେ ଇତ୍ୟାଦି। ଏ ସମ୍ବନ୍ଧରେ ମହାପୁରୁଷ ସ୍ୱଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଶୁଣ ଯାହା ପଚାରିଲୁ ହେତୁ କରି ମନ, ଆମ୍ଭର ହେବାର ତିଳକଣା ନଗ୍ର ସ୍ଥାନ। ଚିତ୍ରପଳା ନଦୀରୁ ଲବଣ ଧାର କୂଳ, ଦୀନବନ୍ଧୁ ପିତାଙ୍କ ତହିଁରେ ଯେ ଥଳ। ପଦ୍ମନାଭେ ମାତା ମୋର ସେ ସ୍ଥାନରେ ଘର, ବିଦ୍ୟା ପଢ଼ା ଉଣଥିଲେ ବିପ୍ର ସୁଜ୍ଞନର। ଗୁରୁଭକ୍ତି ଗୀତା ତୃତୀୟ ଖଣ୍ଡ ଦଶମ ପଟଳ। ଦୀନବନ୍ଧୁ ନାମେ ଖୁଣ୍ଟିଆ, ଶୂଦ୍ରର କୂଳରେ ହୋଇବୁ ଜାତ। ବାଞ୍ଛିଲାର ଫଳ ନୋହିବ ବିଫଳ, ପ୍ରତି ଅଂଶୁ ଲାଭ ସୁତ। ଏମନ୍ତ ନିୟତ ପୂର୍ବର ବୃତ୍ତାନ୍ତ, ଆଜ୍ଞା ଦେଲେ ଭଗବାନ। ଜନମ ହୋଇଣ କେତେକ ଦିନେଣ, ନୋହିଲା ସୁତାନନ୍ଦନ। ଲୋଭ ତୁ ବାଳକ କିଛି ଦେ କାଳକ, ମନର କଳ୍ପନା ପାଅ। କାଲି ପ୍ରଭାତରେ ପହଡ଼ ଧୂପରେ, ଗରୁଡ଼ ପଛକୁ ଚାହଁ। ହୋଇବ ଯେ ସୁତ ତତେ ସେ ପ୍ରାପତ, ତାକୁ ଯେ ଆଜ୍ଞା ହୋଇଲା। ସ୍ୱପନ ତେତିଣ ଏ ସେ ଅଙ୍ଗ ବସ୍ତ୍ର ଘେନି, ଖୁଣ୍ଟିଆ ବେଗେ ଧାଇଁଲା। ଗରୁଡ଼ ଆଗରେ ପ୍ରଭାତ ଧୂପରେ, ଲୋକ ଗୋହଳ ହୋଇଛି। ଦିବ୍ୟ କଳେବର ହୋଇଣ କୁମର, ପ୍ରଭୁଙ୍କ ଆଗେ ଖେଳୁଛି। ଦେଖନ୍ତେ ବାଳକ ହୋଇଗଲା ଗୋପ୍ୟ, ଆଜ୍ଞା ହୋଇଥିଲା ଯାହା। ଶ୍ରୀକୃଷ୍ଣ ନିର୍ବାଣ ପଦକୁ କେ ଅବା, ମେଣ୍ଟାଣ କରିବ ତାହା। କାଳ ବେଳ ରେଣ ଗର୍ଭେ ଉପଗତ କଲେ, ମୋତେ ନର ହରି। ତ୍ରିପୁରା ଗ୍ରାମ ମଧ୍ୟରେ ସେ ନିବାସ, ଶୂଦ୍ର କୂଳରେ ପଚାରି। ଖୁଣ୍ଟିଆ ଦୀନବନ୍ଧୁ ବୋଲି ନାମ ତା, ପଦ୍ମାବତୀ ବୋଲି ନାରୀ। ପ୍ରଭୁ ଆଜ୍ଞା ଘେନି ପ୍ରବେଶ ହୋଇଲି, ଗର୍ଭରେ ମୁହିଁ ତାହାରି। ପୁରାତନ ବେଶ ଅତ୍ୟନ୍ତ ବୟସ, ପଦ୍ମା ବୋଲିଣ ତା ନାମ। ଗର୍ଭେ ଉପଗତ ବିନ୍ଦୁରେ ସଂଯୁକ୍ତ, କଲେ ନେଇ ଭଗବାନ। 10 ମାସ 10 ଦିବସ ମଧ୍ୟରେ, ଶୁକ୍ଳ ମାଘ ଏକାଦଶୀ। ଜନମ ଲଭନ୍ତେ ପିତା ମୋ ଦେଖନ୍ତେ, ଅପୂର୍ତ୍ତିକ 10 ଧ୍ୱଂସୀ। ଜାତ କର୍ମ ପିତା ମାତା ମୋର, କଲେ ଷଠି ଉଠିଆରି ତୁଲେ। ଅଗଣା ଅପଛା କରିଣ ମୋ ନାମ, ଅନେକ ପ୍ରକାର ଦେଲେ।